ନେପାଳରେ ଏକ ଯାତ୍ରୀବାହୀ ବିମାନ ନିଖୋଜ ହେବା ଘଟଣା। ସେଇ ବିମାନରେ 22 ଜଣ ଯାତ୍ରୀ ଯାଉଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର 4 ଜଣ ଯାତ୍ରୀ ଥିଲେ। ତନ୍ମଧ୍ୟରୁ ଯିଏ ଓଡ଼ିଶାର ଯାହା ଥିଲେ ସେମାନେ ସୋନପୁର ଜିଲ୍ଲାର ବାସିନ୍ଦା, ମୂଳ ବାସିନ୍ଦା ଅଟନ୍ତି, ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ସୋନପୁର ଜିଲ୍ଲାର ସେମାନେ। ତ ସେମାନେ ଯେହେତୁ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର ଯିଏ ବଡ଼ ଭାଉଜ ଅଛନ୍ତି ତାଙ୍କ ସହ ସିଧା କଥା ହେବା, ତାଙ୍କର ପରିବାରରେ କିଭଳି ସେମାନେ ନିଖୋଜ ହେଲା ପରେ ଘଟଣା ଖବର ପାଇଲା ପରେ ତାଙ୍କର କିଭଳି ଅଛି, ମ୍ୟାଡ଼ାମ୍ କହିବେ ସେମାନେ ପ୍ରକୃତରେ କେବେଠୁ ଯାଇଥିଲେ ଏବଂ କେବେଠୁ ସେଠି ରହୁଛନ୍ତି, ଏବଂ ଏଇ ଖବର ଶୁଣିଲା ପରେ ଆପଣ କିଭଳି ଲାଗୁଛି? ଆଜ୍ଞା, ଆମେ ବି ତ ସବୁ ଏ ତାମାନେ ନ୍ୟୁଜ୍ରୁ ଯାହା ଶୁଣିଲୁ ଆମେ ଜାଣିନେ, ଆଉ ଯେ ସେ ତ ଏବେ 3-4 ଦିନ ପୂର୍ବରୁ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି, ଆଉ ତାଙ୍କର ଖାଲି ବୁଲିଯିବାର ଥିଲା ମୁଁ ଜାଣିଥିଲି, ଆଉ ଆଉ କାଣ ହେଇଛି ମୁଁ କିଛି ନାଇଁ ଜାଣେ। ସେମାନେ କିଏ କିଏ ଯାଇଥିଲେ ନେପାଳକୁ ବୁଲି? ତାଙ୍କର ଫ୍ୟାମିଲି ଯାଇଥିଲେ, ତାଙ୍କର ପୁଅ ଝିଅ ଆଉ ମୋର ଦିଅର ଆଉ ତାଙ୍କର ୱାଇଫ୍, 4 ଜଣ ଯାଇଥିଲେ। ଆପଣ ଏଠି କିଏ କିଏ ରହୁଛନ୍ତି ଆଉ ସେମାନେ ସେଠି ତାମାନେ ପରିବାର କେବେଠୁ ସେଠି ରହୁଛନ୍ତି ଭୁବନେଶ୍ୱରରେ? ଆଜ୍ଞା, ଭୁବନେଶ୍ୱରରେ ମୋର ଦିଅର ରହୁଥିଲେ, ଆଉ ମୁମ୍ବାଇରେ ତାଙ୍କର ୱାଇଫ୍ ଆଉ ତାଙ୍କର 2 ପୁଅ ଝିଅ ରହୁଥିଲେ। ସେନେ ସେ ଝିଅଟା ପଢ଼ୁଥିଲା ଆଉ ପୁଅଟା ସର୍ଭିସ୍ କରୁଛି। ଆଉ ଖବର ଖବର ଶୁଣିକରି ଆପଣ କେତେ? ଆଜ୍ଞା, ଖବର ଶୁଣିକରି ଆମର ସାରା ପରିବାର ପୁରା ମର୍ମାହତ ହେଇକରି ଅଛୁଁ, ଆଉ କାହାରି ମନ ଠିକ୍ ନାଇଁନ, କେମିତି ସମସ୍ତେ ଭଲ ହେଇକରି ଆସୁନୁ, ଖାଲି ଆମେ ହେଟା ଭଗବାନଙ୍କୁ ଡାକୁଛୁ। ଯାହା କହୁଥିଲେ କେମିତି ସେମାନେ ଭଲରେ ଘରକୁ ଫେରନ୍ତୁ, ଆଉ ଭଗବାନ କରନ୍ତୁ ତାଙ୍କର ଭଲ ଭାବରେ ସୁସ୍ଥ ଭାବରେ ଘରକୁ ଫେରନ୍ତୁ, ଆଉ ଏବଂ ପରିବାର ଲୋକ ଯାହା କହୁଥିଲେ ସେମାନେ କିଛି ଦିନ ତଳେ କଥା ମଧ୍ୟ ହୋଇଥିଲେ ତାଙ୍କ ବଡ଼ ଭାଉଜ ସହ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ, ତଥାପି ଆଶା କରିଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ସୁବର୍ଣ୍ଣପୁରରୁ ଭିଡ଼ିଓ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।